ଆଜିର ଖୁସିର ଖବର ଭାଇମାନେ ଦେଖିପାରୁଥିବ ଆମେ ହୋଲି ଆଜି କେମିତି ଖେଳିଲୁ ଦେଖିପାରୁଥିବ ପୁରା ମସ୍ତି କଲୁ ଦେଖିପାରୁଥିବ ସୁଠି କରୁଛୁ ଦେଖିପାରୁଥିବ ସାଙ୍ଗ ପିଲାଟା ଦେଖିକି ପୁରା ହସି ହସି ପଳେଇ ଯାଉଛି ଦେଖିପାରୁଥିବ ପଛାଡ଼େ ଅଛି ଦେଖିପାରୁଥିବ ସାଙ୍ଗ ପିଲା ଆମ ରୁମ୍ରୁ ସମସ୍ତେ ଯାଇକିନା ପୁରା ଠିଆ ହେଇଯାଇଛୁ ଦେଖିପାରୁଥିବେ ସେଆଡ଼େ ପଛାଡ଼େ ଅଛନ୍ତି ପୁରା ଦେଖନ୍ତୁ ଭାଇମାନେ ମଇଦାନ ବହୁତ ସାରା ପିଲାମାନେ ପଳେଇ ଯାଇଛନ୍ତି ଟୁକି ସୁନ୍ଦରୀମାନେ ଦେଖିନ୍ତୁ ତ ପୁରା ସୁନ୍ଦରୀମାନେ ଦେଖିଦେଇ ପାଗଳ ହେଇଯିବେ ଆସୁଛନ୍ତି ଦେଖିପାରୁଥିବେ ଲାଇନ୍ ପୁରା ଏ ସୁନ୍ଦରୀମାନେ ଦେଖନ୍ତୁ ଦେଖିପାରୁଥିବେ ଭାଇମାନେ ଦେଖନ୍ତୁ ପୁରା ବହୁତ ସାରା ଟୁକିମାନେ ଦେଖିପାରୁଥିବେ ସେଆଡ଼େ ଗଧା ହେଇଯାଉଛନ୍ତି ସେପଟକୁ ଯିବେ ନା ଏପଟେ ପିଲାମାନେ ପୁରା ଷ୍ଟାର୍ଟ କରିବେ ଦେନ୍ ପୁରା ବହୁତ ଟୁକିମାନେ ଆଉଛନ୍ତି ଦେଖିପାରୁଥିବେ ବହୁତ ସାରା ବୋଲେ ଆଉ କହି ହେବନି ଦେଖନ୍ତୁ ପୁରା ସେଠି ପୁରା ମଇଦାନଟା ଫୁଲ୍ ହେଇଯିବ ଦେଖିଲା ବେଳକୁ ପୁରା ପାଗଳ ହେଇଯିବ ଦେଖନ୍ତୁ ୟାର ଦେଖିପାରୁଥିବେ ପିଲାମାନେ ଷ୍ଟାର୍ଟ କରିଦେଲେଣି ମୋତେ ବି ଲାଗୁଛି ନାଚିବାକୁ ପୁରା ଇଚ୍ଛା ଲାଗୁଛି ଯିବାକୁ ଇଚ୍ଛା ଲାଗୁଛି ଦେଖିପାରୁଥିବେ ମଇଦାନକୁ ଉତରିଲୁ ମୁଁ ଯାଉଛି ସାଙ୍ଗ ପିଲାମାନେ ସାଙ୍ଗରେ ଦେଖିଲା ବେଳେ ବାଣ ସାଙ୍ଗ ଟୋକନ୍ ଦେଉଥିଲା ତାକୁ ମାଗିଦେଲି ସେଇଟା ଦେଖିଲେ ହିଁ ସେ ଦେଲେ ଖାଇବାଟା ଦେଲେ ଦେଖିଲା ବେଳକୁ ଇଆଡ଼େ ଯାଉଛି ସବୁ ରେଡ଼ି ହେଇଯାଇଛି ପିଲା ହଉ ଝିଅ ସବୁ ଆମେ ପିଲାମାନେ ସାଙ୍ଗ ପିଲାମାନେ ଯାଉଛୁ ରାସ୍ତା ଷ୍ଟାର୍ଟ କରିଦେଇଛୁ ପିଲାମାନେ ନାଚିବାଟା ଆରମ୍ଭ କରିଦେଲା ଯାଉଛି ମୋତେ ପାଣି ପକେଇଦେବ ବୋଲି ଭାବୁଛି ମୁଁ ମୋବାଇଲ ଦେଖିଛି ବୋଲି ତାପରେ ସାଙ୍ଗ ପିଲାମାନଙ୍କୁ ଦେଖୁଛି ଜଣକୁ ଦେଖିଲି ତାକୁ ଦେଖିଲି ଯେ ତାପରେ ସିଆଡ଼େ ଅଛି ତା ପାଖକୁ ଗଲି ତାପରେ ଧୀରେ ଧୀରେ ହେଇକରି ତା ପାଖକୁ ଗଲି ତାପରେ ତ ଟିକେ ଧରିଦେବୁ କି ବୋଲି ତାକୁ କହିଲି ତାପରେ ତ ହଁ କହିଦେଲା ତାପରେ ନାଚିଲି ଆଉ ପୁରା ଷ୍ଟାର୍ଟ କଲି ଦେଖିପାରୁଥିବେ ପୁରା ମୁଁ କେମିତି ନାଚି ଦେଉଛି ପାଗଳ ଭଳିଆ ଦେଖିପାରୁଥିବେ ପୁରା ପାଗଳ ଅଧିକ ନାଚେ ମୁଁ କାହିଁକି ବୋଲି ମୋର ଆଉ ଏମିତି ନାଚିବାଟା ଆଉ କ'ଣ କରିବି ଆଉ ହସି ହସି ମରିଯିବ ମୁଁ ପୁରା ନାଚିବା ଲୋକ ଏମିତି ଆଉ ସାଙ୍ଗ ପିଲାକୁ ଲଗେଇଦେଲି ହୋଲି ସେ ବି ମୋତେ ଲଗେଇଦେଲା ତାପରେ ତାଠୁ ମାଗିକି ଆଉ ଜଣକୁ ମୁଁ ଯାଇକି ପୁରା ଲଗେଇ ଦେଉଛି ସେ କ୍ୟାମେରା ଅନ୍ କରିକି ସୁଟ୍ କରୁଛି ସେ ମୋର ସାଙ୍ଗ ରୁମ୍ ପିଲାର ଆସିଲା ଆମର ସାଇଡ଼୍ ପିଲା ସାଙ୍ଗରେ ନାଚୁଛୁ ଦେଖିପାରୁଥିବ ସାଙ୍ଗ ପୁରା ମିଶିକି ପୁରା ଆମ ସାଙ୍ଗ ପିଲାଙ୍କ ସାଙ୍ଗେ ପୁରା ଧୁମ୍ ନାଚୁଛୁ ଦେଖିପାରୁଥିବ ପୁରା ସାଙ୍ଗ ପିଲା ଆମର ସବୁ ଲୋକ ମୋ ସାଙ୍ଗରେ ହିଁ ନାଚୁଛନ୍ତି ପୁରା ସମସ୍ତେ ଦେଖିପାରୁଥିବେ ବହୁତ ସାରା ପିଲାମାନେ ନାଚୁଛନ୍ତି ଆମେ ପୁରା ନାଚୁଛୁ ଦେଖିପାରୁଥିବେ ପୁରା ବହୁତ ସାରା ପିଲାମାନେ ନାଚୁଛୁ ଦେଖିପାରୁଥିବେ ସମସ୍ତେ ପୁରା ବିଜା ବୁଝି ପୁରା ଟୁକି ବନେଇ ଦେଇଛନ୍ତି ଜଣକୁ ଛକାଟା ଗୋଟେ ଅଛି ତାକୁ ବନେଇ ଦେଇଛନ୍ତି ପୁରା ଶାଢ଼ୀ ଫାଢ଼ୀ ଲଗେଇକି ଇଆଡ଼େ ଆସିଲି ତାପରେ ଗଛରେ ସବୁ ଲାଇଟ୍ ପୁରା କରିଦେଇଛି କିଛି ଲାଇଟ୍ ଦେଖିପାରୁଥିବେ ମୁଁ ପଳେଇ ଆସିଲି ନାଚିଲିନି ସୁଟ୍ କରୁଛୁ ଆସିକିନା ଇଆଡ଼େ ରୋଡ଼ ସାଇଡ଼୍ ଆଡ଼େ ଆସିକି ପୁରା ଦେଖିପାରୁଥିବେ କେମିତି ନାଚୁଛନ୍ତି ପିଲାମାନେ ବହୁତ ସାରା ଇଆଡ଼େ ଦେଖିପାରୁଥିବେ ପୁରା ବାକି ଟୁକିମାନେ ଇଆଡ଼େ ପଳେଇ ଆସୁଛନ୍ତି ନାଚିବାକୁ ଜାଣିନଥିବେ ସେମାନେ ତ ଆଉ କ'ଣ କରିବେ ସେମାନେ ଇଆଡ଼େ ଆସୁଥିବେ ଆଉ ନ ଜାଣିବା ଟୁକିମାନେ ନ ନାଚିକରି ପଳେଇ ଆସୁଛନ୍ତି ବାକି ଝିଅମାନେ ପୁରା ବହୁତ ସାରା ନାଚୁଛନ୍ତି ପିଲାମାନେ ପୁରା ଧମାକା କରିଦେଉଛନ୍ତି ଦେଖିପାରୁଥିବେ ପୁରା ପାଣି ପିଇକି ବି ପୁରା ନାଚୁଛନ୍ତି ପୁରା ପଲ୍କି ମାରୁଛନ୍ତି ଏମିତି ପୁରା ହୋଲି ଝିଅ ପୁରା ଏମିତି ନାଚୁଛନ୍ତି ପୁରା ପିଲାମାନେ ବହୁତ ସାରା ଅଛନ୍ତି ଝିଅ ଇଆଡ଼େ ଆସିଲା ବେଳକୁ ତାମିଲଟା କରିକି ନାଚୁଛି ଦେଖିଲା ବେଳକୁ ଆମ ଅଟୋମେଟିକ୍ ଟୁକିମାନେ ପଳେଇ ଯାଉଛନ୍ତି ଦେଖିପାରୁଥିବେ ଦେଖିବା ତାପରେ ତ ବାକି ଝିଅମାନେ ନ ନାଚିବାରେ ଆସିଥିବ ତାକୁ ସେମାନେ ଜାଣିବେନି ବୋଧେ ଆଉ କ'ଣ କରିବା ସେଥିପାଇଁ ପଳେଇ ଯାଉଛନ୍ତି ବାକି ଝିଅମାନେ ଇଆଡ଼େ ସେଲ୍ଫି ଉଠାଉଛନ୍ତି ଫଟୋ ଦେଖିପାରୁଥିବେ କିଏ ପଠାଉଛି କିଏ ସେଲ୍ଫି ମାରୁଛି ଏମିତି ଦେଖିପାରୁଥିବେ ସେଠି ଦେଖିପାରୁଥିବେ ଇଆଡ଼େ ଦେଖିଲା ବେଳକୁ ଆସିଲେ ଦେଖିପାରୁଥିବେ ଟୁକିମାନେ ବି କେମିତି ନାଚୁଛନ୍ତି ଦେଖିପାରୁଥିବେ ପିଲାମାନେ ଟୁକିମାନେ କେମିତି ନାଚୁଛନ୍ତି ପୁରା ହୋଲି ପୁରା ଏ ବର୍ଷ ପୁରା ଆଉ ଏନ୍ଜୟ ପୁରା ଏକ ନମ୍ବର ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛନ୍ତି ସେଥିପାଇଁ ବହୁତ ସାରା ଏନ୍ଜୟ କରୁଛନ୍ତି ସମସ୍ତେ ଆଉ ମୋତେ ବି ନାଚିବାକୁ ଇଚ୍ଛା ଲାଗିବ ନାଚିକି ପଳେଇ ଆସିଲି ସୁଟ୍ କରିବି ବୋଲି କାହିଁକି ବୋଲେ ଯେମିତି ହେଲେ ଆମ ସାଇଡ଼୍ର ଲୋକମାନଙ୍କୁ ପୁରା ଦେଖେଇବେ ବୋଲିକି ଯେମିତି ହେଲେ ବି ପୁରା ଏମିତି ଖୁସିରେ ନାଚ ଆମ ଓଡ଼ିଶାର ଲୋକ ସମସ୍ତେ ଦେଖନ୍ତି ବୋଲିକି ଆଉ କ'ଣ ଆଉ ଦେଖ ଭାଇମାନେ ସମସ୍ତେ ପୁରା ତୁମମାନଙ୍କ ପାଇଁ ପୁରା ଯେମିତି ହେଲେ ବି ଆମେ
ସୁଟ୍ କରିକି ତମମାନଙ୍କୁ ଦେଖିବାକୁ ପାଇଁ ଆମେ ଏଠି ସୁଟ୍ କରୁଛୁ। ଆଉ କ'ଣ କରିବା, ଦେଖିବାର କରିବାକୁ ପଡ଼ିବ। ଆଉ କ'ଣ ମୋବାଇଲ୍ ଧରିକି ବେକାର କାହିଁକି? କିଛି ତ କାମ ଦେବ ମୋବାଇଲ୍। କ'ଣ ମୋବାଇଲ୍ କିଣୁଛୁ ବୋଲି ମୋବାଇଲ୍ କିଛି ଗୋଟେ କରିବାକୁ ପଡ଼ିବ ନା। ଦେଖିପାରୁଥିବେ ଇଆଡ଼େ ସରିଗଲା, ପିଲାମାନେ ପଳେଇ ଆସୁଛନ୍ତି। ଦେଖିପାରୁଥିବେ ପଳେଇ ଯାଉଛନ୍ତି ଭାଇମାନେ। ଦେଖନ୍ତୁ ଇଆଡ଼େ ପଳେଇ ଯାଉଛନ୍ତି। ଲାଷ୍ଟକୁ ତାଣ୍ଡଲି ଗାନ ବାଜିଲା ଯେ ପୁରା ହଲିଯିବ, ପୁରା ଏମିତି ବାଜିଲା ବୋଧେ। ଲାଷ୍ଟକୁ ଛାଡ଼ିଲେ ନହେଲେ ସବୁ ଓଡ଼ିଆ ଓଡ଼ିଆ ହିନ୍ଦୀ ଭୋଜପୁରୀ ତାପରେ ତ ଏମିତି ଗାନ ବି ଛାଡ଼ି ଦେଇଥିଲେ। ଦେଖିବାକୁ ରୁମ୍ ପଳେଇ ଆସିଲି। ମୋତେ ବି ଇଚ୍ଛା ଲାଗିଲାନି, ଆଉ ସରିଲା ବୋଲି ଆଉ ଭଲ ଲାଗିଲା, ପଳେଇ ଆସିଲି। ଗାଳି ଦେଇଛନ୍ତି ପିଲାମାନେ ଖାଇବା। ଆଜି ଚିକେନ୍ ଦେଇଛି ପୁଣି ତାପରେ ଆସିଲା ବେଳକୁ ସାର୍ଟ ପ୍ୟାଣ୍ଟ କାଚିଦେଲି। ହୋଲି ହେଇଯାଇଥିଲା, ବହୁତ ରଙ୍ଗ ଲଗେଇ ଦେଇଥିଲା। ସବୁ ଶୁଖେଇ ଦେଲି, ସବୁ ଶୁଖେଇଲା ବେଳକୁ ବାହାରେ ଆଉ ନାଚୁଛନ୍ତି ରେ ଭାଇ ବହୁତ ଛାଡ଼ିକି ପୁରା ଆମ ସାଙ୍ଗ ପିଲାମାନେ। ଦେଖିଲା ବେଳକୁ ଥାଳି ନେଇକିନା ଧୋଇଦେଲେ, ଗୋଟେ ଥାଳି ରଙ୍ଗ ଛାଡ଼ିନା ହାତରୁ। ତାପରେ ଦେଖିଲା ବେଳକୁ ଇଆଡ଼େ ଯାଇକିନା ଭିତରେ ଗଲି, କ୍ୟାଣ୍ଟିନ୍ ଭିତରକୁ। ଚିକେନ୍ ପୁରା ବରାବର ଥିଲା। ତାପରେ କେତେ ସାରା ଚିକେନ୍ ଦେଲେ, ତାପରେ ତ ଲିମ୍ବୁ ଚିପି ଦେଲେ। ଚିପିଲା ବେଳକୁ ନ ଖାଇପାରିଲି, ପକେଇ ଦେଲି। ତାପରେ ଗୋଟେ ହାତରେ ଥାଳି ଧୋଇ ଦେଉଛି, ଦେଖିପାରୁଥିବେ। ଥାଳି ଧୋଇ ଦେଇକିନା ତାପରେ ତ ପଳେଇ ଆଉଛି, ଦେଖିପାରୁଥିବେ। ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, କମେଣ୍ଟ କର ଗାଏସ୍।